Audio Jungle. ନମସ୍କାର, ଉତ୍କଳ ଖବର ନ୍ୟୁଜ୍ 24କୁ ସ୍ୱାଗତ। ଆଜିର ଖବର ସହ ମୁଁ ଭାଗୀରଥୀ। ଦେଶସ୍ଥଳୀ ଗ୍ରାମ ପଞ୍ଚାୟତରେ କଂଗ୍ରେସ ଜିଲ୍ଲା ପରିଷଦ ପ୍ରାର୍ଥିନୀ, ସମର୍ଥିତ ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀଙ୍କ ପ୍ରଚାର ଜୋରଦାର। ଗୋବ୍ଲକ ଅଧୀନସ୍ଥ ଦେଶସ୍ଥଳୀ ପଞ୍ଚାୟତର 14 ନମ୍ବର ଜୋନ୍ କଂଗ୍ରେସ ଜିଲ୍ଲା ପରିଷଦ ପ୍ରାର୍ଥିନୀ ପ୍ରିୟଙ୍କା ସ୍ୱାଇଁ, ସରପଞ୍ଚ ପ୍ରାର୍ଥୀ ପ୍ରାକ୍ତନ ପ୍ରଧାନ ଶିକ୍ଷକ ଗଦାଧର କର, ସମିତି ସଭ୍ୟ ପ୍ରାର୍ଥୀ ଯୁବ ସମାଜସେବୀ ମନୋଜ କୁମାର ସ୍ୱାଇଁ ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଥିବା ଦେଖିବାକୁ ମିଳିଛି। ଦେଶସ୍ଥଳୀ ପଞ୍ଚାୟତରୁ ଦୁର୍ନୀତି, ଭ୍ରଷ୍ଟାଚାର ଓ କୁଶାସନର ଅନ୍ତ ଘଟାଇ ଏକ ବିକଶିତ ଗ୍ରାମ ପଞ୍ଚାୟତ ଗଠନ ନିମନ୍ତେ ଜିଲ୍ଲା ପରିଷଦ ପ୍ରାର୍ଥିନୀ, କଂଗ୍ରେସ ସରପଞ୍ଚ ପ୍ରାର୍ଥୀ ଓ ସମିତି ସଭ୍ୟ ପ୍ରାର୍ଥୀ ଭୋଟରମାନଙ୍କ ସହଯୋଗ କାମନା କରିଛନ୍ତି। ଏହି ଗ୍ରାମ ପଞ୍ଚାୟତର ମତଦାତା ସଂଖ୍ୟା 4726 ଜଣ ଓ ୱାର୍ଡ ସଂଖ୍ୟା 14 ବୋଲି ଜଣାପଡ଼ିଛି। ଆସନ୍ତା ଫେବୃଆରୀ 18 ତାରିଖରେ ଏଠାରେ ମତଦାନ ଅନୁଷ୍ଠିତ ହେବ। କୋଭିଡ ଗାଇଡଲାଇନ୍ ଅନୁପାଳନ କରି କଂଗ୍ରେସ ଜିଲ୍ଲା ପରିଷଦ ପ୍ରାର୍ଥିନୀ ପ୍ରିୟଙ୍କା ସ୍ୱାଇଁ, ସମର୍ଥିତ ସରପଞ୍ଚ ପ୍ରାର୍ଥୀ ପ୍ରାକ୍ତନ ପ୍ରଧାନ ଶିକ୍ଷକ ଗଦାଧର କର, ସମିତି ସଭ୍ୟ ପ୍ରାର୍ଥୀ ଯୁବ ସଂଗଠକ ମନୋଜ କୁମାର ସ୍ୱାଇଁ ପ୍ରମୁଖ ଘରକୁ ଘର ବୁଲି ପ୍ରଚାର ଜୋରଦାର କରୁଥିବା ପରିଲକ୍ଷିତ ହୋଇଛି। କୋଣାର୍କରୁ ଭାଗୀରଥୀ ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ଖବର ନ୍ୟୁଜ୍ 24।